ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଶାରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ସାମ୍ନାରେ ମାନସୀର ମିଛ ଧରା ପଡ଼ିଯିବ। ହଁ ଦର୍ଶକ ବନ୍ଧୁ, ତେବେ ସମସ୍ତେ ଥିବା ବେଳେ ପବନ ବାବୁ କହୁଛନ୍ତି ଏସବୁ ପଛରେ ମାନସୀର କିଛି ବି ଦୋଷ ନାହିଁ। ତାପରେ ଜ୍ୟୋତି କହୁଛନ୍ତି, ପବନ ବାବୁ ତମେ କଣ କହୁଛ? ତମେ ସତ କହ, ତମ ସାଙ୍ଗରେ ତମର ଏ ପରିବାର ଅଛି, ତମେ ସତ କହ ପବନ ବାବୁ, ପ୍ଲିଜ ପବନ ବାବୁ ସତ କହ। ତାପରେ ପବନ ବାବୁ କହୁଛନ୍ତି, ସତ କଥା ହେଲା ମାନସୀର ଏଥିରେ କିଛି ବି ଭୁଲ ନାହିଁ। ତାପରେ ଜ୍ୟୋତି କହୁଛନ୍ତି, ଦେଖନ୍ତୁ ପବନ ବାବୁ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ସତ କଥା କହିଦିଅ ନା, ପ୍ଲିଜ ପବନ ବାବୁ। ମାନସୀ କହୁଛନ୍ତି, ବସ୍କର ଜ୍ୟୋତି, ଏସବୁ ନାଟକ କରିବା ବନ୍ଦ କର, ଆଉ ପବନ ବାବୁ ତମେ ମତେ କ୍ଷମା କରିଦିଅ। ତାପରେ ଜ୍ୟୋତି କହୁଛନ୍ତି, ପବନ ବାବୁ ତମ ନିଷ୍ପତ୍ତିରେ କିଛି ଲୋକଙ୍କର ଜୀବନ ବଦଳି ଯାଇପାରେ, ପ୍ଲିଜ ତମେ ସତ କଥା କହିଦିଅ ନା। ଏବେ ପବନ ବାବୁ ମନେ ମନେ ଭାବୁଛନ୍ତି ଆଉ କହୁଛନ୍ତି, ମୋ ପୁଅର ଜୀବନ ବଞ୍ଚେଇବାକୁ ଅଛି ଜ୍ୟୋତି, ସେଥିପାଇଁ ମୁଁ ଏସବୁ ନାଟକ କରୁଛି ଆଉ ମୁଁ ସମସ୍ତଙ୍କ ଆଗରେ ମିଛ କହୁଛି, ପ୍ଲିଜ ମତେ କ୍ଷମା କରିଦେବ ତମେ। ଏ କଥା ଶୁଣିଲା ପରେ ଅଂଶ ବହୁତ ଜୋରରେ ରାଗି ଯାଉଛନ୍ତି ଆଉ କହୁଛନ୍ତି, ପବନ ତୁ ପୁଣି ଥରେ ମିଛ କହୁଛୁ। ତାପରେ ଜୀବନ କହୁଛନ୍ତି, ହଁ ଠିକ ଅଛି ଅଂଶ, ପବନ ମିଛ କହିଥାଇପାରେ, ହେଲେ ସେ ମୋ ଭାଇ, ତମେ ମୋ ଭାଇ ଆଗରେ କିଛି ବି କହିପାରିବନି। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ସମସ୍ତଙ୍କୁ ବୁଝେଇ ପାରିବେ କି ମାନସୀ ଏସବୁ ପଛରେ ଥିଲା ବୋଲିକି? ଯଦି ହଁ ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।